ଦୁର୍ନୀତିର ମୁଖା ଖୋଲିଲେ ମାଡ଼। ଇଏ ମାଡ଼ ହେଇଛି ସୂଚନା ଅଧିକାର କର୍ମୀଙ୍କୁ ଅସ୍ତରଙ୍ଗରେ। ଆଉ ମାଡ଼ କିଏ ମାରିଛନ୍ତି? ମାଡ଼ ମାରିଛନ୍ତି ବ୍ଲକ ଅଧ୍ୟକ୍ଷ ବାବୁ ନାୟକ, ସ୍ୱାଧୀନ ନାୟକଙ୍କ ଲୋକମାନେ, ତୁଷାରକାନ୍ତି ବେହେରା ଯିଏ ଅଛନ୍ତି ମନ୍ତ୍ରୀ ତାଙ୍କ ଲୋକମାନେ। ଇଏ ବାବୁ ନାୟକ, ସ୍ୱାଧୀନ ନାୟକ ହେଉଛନ୍ତି ବିଜେଡ଼ିର ପାୱାରଫୁଲ ନେତା, ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ପୁଅ ସ୍ୱାଧୀନ ନାୟକ। ଏବେ ଅସ୍ତରଙ୍ଗରେ ତାଙ୍କରି ରାଜ, ଗୁଣ୍ଡାଗର୍ଦ୍ଦି କରୁଥିବାର ସାଂଘାତିକ ଅଭିଯୋଗ। ଆଉ ଏବେ ଅଭିଯୋଗ ଆସିଛି ଜଣେ ସୂଚନା ଅଧିକାର କର୍ମୀଙ୍କୁ ତାଙ୍କ ଲୋକମାନେ ଏଇଥିପାଇଁ ମାଡ଼ ମାରିଲେ ଯେ ସେ PDS କାମ ନେଇକି RTIରେ ତଥ୍ୟ ମାଗିଥିଲେ, ଏଥିରେ ମୁଖା ଖୋଲିଯିବ ଏଇ ଭୟରେ ତାଙ୍କୁ ମାଡ଼ ମାରିଛନ୍ତି ସ୍ୱାଧୀନ ନାୟକଙ୍କ ଲୋକମାନେ। ଏଥିରେ ସ୍ୱାଧୀନ ନାୟକ ଏବଂ ତୁଷାରକାନ୍ତି ବେହେରାଙ୍କ ଲୋକମାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଯେ ମାଡ଼ ଖାଇଛନ୍ତି ଯେଉଁ ସୂଚନା ଅଧିକାର କର୍ମୀ। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଦୁର୍ନୀତିର ମୁଖା ଖୋଲିଲେ ମାଡ଼ ହେବ? ଯଦି 3 ବର୍ଷର ତଥ୍ୟ ଦେଖିବା, 40ରୁ ଅଧିକ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି, କେତେଜଣଙ୍କ ଜୀବନ ବି ଯାଇଛି। କେନ୍ଦ୍ରାପଡ଼ାର ରଞ୍ଜନ ଦାସ ତାର ଏକ୍ଜାମ୍ପଲ। ତା ଆଗରୁ ଯଦି ଆମେ ଡାଟା ଉପରେ ଦେଖିବା, ଗଞ୍ଜାମର ଗଣେଶ ଚନ୍ଦ୍ର ପଣ୍ଡାଙ୍କର ବି ମୃତ୍ୟୁ ହୋଇଥିଲା। ତା ମାନେ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ ମାଡ଼ ଦେବ, ହତ୍ୟା କରିବ। ଆଉ ଏଠି ବାବୁ ନାୟକଙ୍କର ଭୂମିକା ସନ୍ଦେହଗରରେ ଆଲୋଚନା ଆରମ୍ଭ କରିବା। ମୋ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ରହିବେ ଜାକେଶ ପଡ଼ିହାରୀ। ଜାକେଶ ପଡ଼ିହାରୀଙ୍କ ଉପରେ ମାଡ଼ ହୋଇଛି, ସେ ହେଉଛନ୍ତି ସୂଚନା ଅଧିକାର କର୍ମୀ। ମୋ ସହିତ ବ୍ରହ୍ମପୁରରୁ ଯୋଡ଼ି ହେବେ BJP ନେତ୍ରୀ ମ୍ୟାଡ଼ାମ ବବିତା ପାତ୍ର, ଏବଂ ମୋ ସହିତ ପୁରୀରୁ ଯୋଡ଼ି ହେବେ ପ୍ରିୟଦର୍ଶନ ପଟ୍ଟନାୟକ, ଆଇନଜୀବୀ। ପ୍ରଥମେ ଆରମ୍ଭ କରିବି ଜାକେଶଙ୍କଠୁ। ଜାକେଶ, ପ୍ରକୃତରେ ଆପଣଙ୍କ ଉପରେ କାହିଁକି ମାଡ଼ ହେଲା? କିଏ କିଏ ମାରିଛନ୍ତି ଆପଣଙ୍କୁ? ସାର୍, ମୁଁ ସେଦିନ 30 ତାରିଖ ଦିନ ମୁଁ ଅପିଲ କରିବା ପାଇଁ ଆସିଥିଲି ବ୍ଲକକୁ। ଅପିଲ ସାରିକିରି ମୁଁ ଯେତେବେଳେ ଘରକୁ ଫେରିଲି, ଯେହେତୁ ଆମର ତାଳଦା ପଞ୍ଚାୟତ ଅସ୍ତରଙ୍ଗ ବ୍ଲକର ଦୀପାଞ୍ଚଳ ପଞ୍ଚାୟତ, ମୁଁ ଯେତେବେଳେ ସନ୍ଧ୍ୟାବେଳେ ଡଙ୍ଗା ପାରିଗଲି, ସେମାନେ ଗୋଟେ ବିଧିବଦ୍ଧ ଚକ୍ରାନ୍ତ କରି ମୋ ବନ୍ଧୁକୁ ଉଠିଲା ବେଳକୁ ମତେ ସେମାନେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଲେ। କହିଲେ ଆମର PEO ପଞ୍ଚାୟତର, ତାଳଦା ପଞ୍ଚାୟତର PEO ଦେବେନ୍ଦ୍ର ସ୍ୱାଇଁଙ୍କୁ କାହିଁକି ତମେ RTI ମାଗି ହଇରାଣ କରୁଛ ଆମ ବାନା ଭାଇଙ୍କୁ? ସେଥିପାଇଁ ମତେ ସୁଧା ଏବଂ ଗାଳିଗୁଲଜ କରିବା ସହିତ ବିଧୁ ମାଡ଼ ମାରିଲେ। ମାଡ଼ ମାରିଲା ଭିତରେ ମୁଁ ସେଠି ଭୟରେ ଆକୁଳିଆ କରି କଣ କଲି, ତାଙ୍କର ରେକର୍ଡିଂ ବି ମଧ୍ୟ କରିଥିଲି ଯାହାକି ମୁଁ ଅର୍ଗସ ନ୍ୟୁଜ୍ ଦେଇସାରିଛି। ଆଉ ମୁଁ ଭୟ ବିକଳରେ ଆକୁଳିଆ କରି ଗୋଟେ ବିଲ ଆଡକୁ ଦୌଡ଼ିଲି, ଯାହାଫଳରେ କିଛି ବାଟ ଦୌଡ଼ିକିରି ଗୋଟେ ଗାଡ଼ିରେ ପଳେଇଲି। ତା ସାଙ୍ଗେ ସାଙ୍ଗେ ମୁଁ ଆସିକିରି FIR ଦେଇଥିଲି। ସେମାନେ କହୁଥିଲେ ଯେହେତୁ ଆମର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବ୍ଲକ ଚେୟାରମ୍ୟାନ ସ୍ୱାଧୀନ ନାୟକ କହିଛନ୍ତି ତମ ବାଡ଼ିଆକୁ, ସେଇଦିନ ମତେ ବ୍ଲକ ଚେୟାରମ୍ୟାନ ଧମକ ଦେଇଥିଲେ ବ୍ଲକରେ, କହିଥିଲେ ତୁ କାହିଁ ନଈପାରି ହେଇକି ଆସୁଛୁ, RTI ମାଗୁଛୁ, ମତେ ଧମକ ଦେଲେ। ଯେହେତୁ ମୁଁ ତାଙ୍କର RTI ମାଧ୍ୟମରେ ବିଭିନ୍ନ ପ୍ରକାର ସୂଚନା ମାଗିକିରି ଖୁଲାସା କରେ, ଏବଂ ତାଙ୍କର ଭୟରେ ଯେହେତୁ ଆମେ ଲୋକମାନଙ୍କ ପାଇଁ ଲଢୁଛୁ ଏବଂ ଲୋକମାନଙ୍କ ପାଇଁ ନ୍ୟାୟ ଦଉଛୁ, ସେଥିପାଇଁ ସେ ମତେ ସେଦିନ ଧମକ ଦେଲେ। କହିଲେ କାହିଁକି ତୁ RTI ମାଗୁଛୁ? ମୁଁ କହିଲି ଦେଖନ୍ତୁ, ଆମକୁ ଆମର ଗୋଟେ ସାଧାରଣ ନାଗରିକର ଅଧିକାର ଅଛି, ଆମେ ମାଗିପାରିବୁ। ଏହାକୁ ଭିତ୍ତି କରିକି ଆମକୁ ଆଟାକ୍ କଲେ ସେମାନେ, ତାଙ୍କର ଯୋଉ ଦିବ୍ୟାଙ୍କର ସାହୁ, ତାଙ୍କ ଯୋଉ ପାଖାପାଖି ଲୋକ ଦିବ୍ୟାଙ୍କ ବାବୁ ନାୟକ ଓରଫ ସ୍ୱାଧୀନ ନାୟକ ଆଉ ତୁଷାରକାନ୍ତି ବେହେରାଙ୍କ ଲୋକମାନେ ମାଡ଼ ମାରିଛନ୍ତି, ଏହା ତ? ଆଜ୍ଞା, ଓକେ।